ମାଫିଆଙ୍କ ହାତରେ ବାଗୁଡ଼ି ପାହାଡ଼, କୋଟି କୋଟି ଟଙ୍କାର ପଥର ଲୁଟ୍, ମାଫିଆ ପ୍ରଶାସନ ଓ ରାଜ୍ୟ ନେତାଙ୍କ ମିଲି ଭଗତରେ ଲୁଟ୍, ଅର୍ଗସ ହାତରେ ଦସ୍ତାବିଜ। ବାଲେଶ୍ୱର କୁଳଡିହା ଅଭୟାରଣ୍ୟରେ ବେଆଇନ ଭାବେ ଚାଲିଛି ଖାଦାନ ଲୁଟ୍, ମାଫିଆଙ୍କ ହାତରେ ମୂଲ୍ୟବାନ ପାହାଡ଼କୁ ଟେକି ଦେବା ପଛରେ ଅଛନ୍ତି ସ୍ଥାନୀୟ ପ୍ରଭାବଶାଳୀ ରାଜନେତା। କେନ୍ଦ୍ର ସରକାର ବାଗୁଡ଼ି ପାହାଡ଼କୁ ଇକୋ ସେନ୍ସିଟିଭ ଜୋନ୍ ଭାବେ ଘୋଷଣା କରିଥିଲେ। ନିୟମ ଅନୁସାରେ ଅଭୟାରଣ୍ୟରେ ବା ଜଙ୍ଗଲ ମଧ୍ୟରେ 10 କିଲୋମିଟର ମଧ୍ୟରେ କିଛି ବି ବୈଷୟିକ ଗତିବିଧି କରାଯାଇପାରିବ ନାହିଁ, ହେଲେ ସେ ନିୟମକୁ ପରେ ମାନିନଥିଲେ ମାଫିଆ, ଯାହାକୁ ବିରୋଧ କରି 2015ରେ ଏନ୍ଜିଟିର ଦ୍ୱାରସ୍ଥ ହୋଇଥିଲେ ସ୍ଥାନୀୟ ସମାଜସେବୀ। ଗ୍ରୀନ୍ ଟ୍ରିବ୍ୟୁନାଲ ପଥର ଖାଦାନକୁ ବନ୍ଦ ସହ 7 ଏପ୍ରିଲ 2016ରେ ଲିଜ୍କୁ ବାତିଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ଇକୋ ସେନ୍ସିଟିଭ ଜୋନ୍ 500 ମିଟର କବାଇବାକୁ ତତ୍କାଳୀନ ସାଂସଦ ରବୀନ୍ଦ୍ର ଜେନା ଏବଂ ବିଧାୟକ ପରଶୁରାମ ଧଡ଼ା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ, ଯାହାଦ୍ୱାରା ବାଗୁଡ଼ି ପାହାଡ଼ ଇକୋ ସେନ୍ସିଟିଭ ଜୋନ୍ ମଧ୍ୟରୁ ବାହାରକୁ ଚାଲିଯିବ ଆଉ ଖଣି ଖାଦାନ ଖୋଳା ଚାଲିବ। ସେଠି ଯେଉଁ ଅଛନ୍ତି ଖଣିଆ ମାଫିଆ ମାନେ ସମ୍ପୂର୍ଣ୍ଣ ଭାବରେ ମାନେ ବିଜୁ ଜନତା ଦଳର ଲୋକ ଅଛନ୍ତି, ସେଠି ଯେ ସଭାପତି ଅଛନ୍ତି ସେ ବିଜୁ ଜନତା ଦଳ ଲୋକ, ସେଠି ଯେ ସମ୍ପାଦକ ଅଛନ୍ତି ସେ ବିଜୁ ଜନତା ଦଳର ଲୋକ, ତେଣୁ ସେମାନଙ୍କର ପ୍ରଚ୍ଛଦ ଇଙ୍ଗିତରେ ଏବଂ ସରକାରୀ ପ୍ରଶାସନରେ ଏଠି ଯେଉଁ ଲୋକାଲ MLA ରହିଲେ, ଲୋକା ଯେଉଁମାନେ ରହିଲେ ସ୍ଥାନୀୟ ପ୍ରଶାସନ ରହିଲେ, ତାଙ୍କର ପ୍ରଶାସନରେ ଏଠି ଚୋରା ମାଫିଆ ମାନେ ଚାଲିଛନ୍ତି ଏବଂ ଚୋରା ମାଫିଆ ମାନେ ଯଦି ସାଧାରଣ ଲୋକ କିଏ ଜଣେ ଯାଇକି ମାନେ କହୁଛନ୍ତି ତାଙ୍କୁ, ସେମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରୁଛନ୍ତି। ଏହା ମଧ୍ୟ ବାରମ୍ବାର ପୋଲିସ କି ପ୍ରଶାସନକୁ ତହସିଲଦାରଙ୍କୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। କଥାଟି ମୋ ନଜରକୁ ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଖାଦାନ ମାଲିକ ସଂଘ ଅଛି ତାଙ୍କୁ ମୁଁ ଅବଗତ କରାଇଥିଲି ଯେ ତୁରନ୍ତ ଏହାର ସମାଧାନ କର, ସେ ଲୋକର କ୍ଷୟକ୍ଷତି କ୍ଷତିପୂରଣ ଦିଅ, ନହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସେହି ଅନୁସାରେ ମଧ୍ୟ ଯେଉଁ ଖାଦାନ ମାଲିକ ସଂଘ ମୁଁ ନିଜେ ଜାଣିଛି ଯେତିକି ସେ ତାଙ୍କ ସହିତ ଆଲୋଚନା କରିଛି ଏବଂ ତାଙ୍କର କ୍ଷୟକ୍ଷତି ଭରଣା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହୋଇଛି। କିନ୍ତୁ ଇଏ ଗୋଟେ ବହୁତ ବଡ଼ ସମସ୍ୟା ଥିଲା, ମୁଁ ଯେତେବେଳେ ମେମ୍ବର ଅଫ୍ ପାର୍ଲାମେଣ୍ଟ ଥିଲି 2014-19 ଭିତରେ, ସେତେବେଳେ ମଧ୍ୟ ଏକଥା ମୋ କାନକୁ ଆସିଥିଲା, ମୁଁ ପାର୍ଲାମେଣ୍ଟରେ ଏ ବିଷୟରେ ଉତ୍ଥାପନ କରିଥିଲି ଏବଂ ବିଭାଗୀୟ ମନ୍ତ୍ରୀ ଯିଏ ଥିଲେ ମିନିଷ୍ଟର ଅଫ୍ ଏନ୍ଭାୟରମେଣ୍ଟ ଆଣ୍ଡ ଫରେଷ୍ଟ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଭେଟି ଏ କଥା ଆଲୋଚନା କରି ତା'ର ଗୋଟେ ସମାଧାନ ସୂତ୍ର ବାହାର କରିଥିଲେ, ଯେଉଁ ଇକୋ ସେନ୍ସିଟିଭ ଜୋନ୍ ତାକୁ କମାଯାଇଥିଲା। ଏଇଟା ଉଦ୍ଦେଶ୍ୟ ଥିଲା, ପ୍ରଥମ ଉଦ୍ଦେଶ୍ୟ ଥିଲା ଏନ୍ଭାୟରମେଣ୍ଟ ପ୍ରୋଟେକ୍ସନ୍ ହେଉ ଏବଂ ବିଶେଷ କରି ସ୍ଥାନୀୟ ଲୋକମାନେ ଯେଉଁମାନେ ଜୀବିକା ହରାଇ ବସିଥିଲେ ସେମାନେ ଜୀବିକା ତାଙ୍କର ଫେରିଆସୁ। ମହୁ ମୁହାଣ ଓ ଖଞ୍ଜା ମାହାଲ ଦୁଇଟି ପଞ୍ଚାୟତର ଗ୍ରାମବାସୀ ଗାଁ ଛାଡ଼ି ଅନ୍ୟତ୍ର ଚାଲିଯାଇଥିବା ବେଳେ ଆଉ କିଛି ଲୋକ ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। 64 ଖଣିରୁ ଫୁଟୁଥିବା ଡିନାମାଇଟ୍ର ଶବ୍ଦ ଛାତି ଥରାଇଦେଲା, ହେଲେ ସବୁ ଜାଣିଶୁଣି ଚୁପ୍ ବସିଛି ପ୍ରଶାସନ। ଆଉ ଯେଉଁ ସ୍ଥାନୀୟ ଲୋକଙ୍କ ବିକାଶ କଥା କହି କେନ୍ଦ୍ରକୁ ସେତେବେଳର ଶାସକ ଦଳର ନେତାମାନେ ଚିଠି ଲେଖିଥିଲେ, ସେଇ ଆଦିବାସୀମାନେ ଏବେ ସର୍ବହରା। ଏବେ ସେଠାରେ ପିଇବା ପାଇଁ ପାଣି ନାହିଁ, ଖାଇବା ପାଇଁ ଦାନା ନାହିଁ, କି ମୁଣ୍ଡ ଗୁଞ୍ଜିବା ପାଇଁ ବାସସ୍ଥାନ ନାହିଁ। ଏପଟେ ଜିଲ୍ଲାପାଳ କହୁଛନ୍ତି, ଆମେ ଅଭିଯୋଗ ପାଇ ଘଟଣା ଉପରେ ନଜର ରଖିଛୁ। ସାର୍, ଆମେ ବହୁତ ଗରିବ ଲୋକ, ଆମର ତ କିଛି ଆପତ୍ତି ନାହିଁ କହିକି ତାଙ୍କ ହାତରେ ବି ଆମେ ତାଳ ଦେଇକି ପାରିବା ସମ୍ଭବ ନୁହେଁ। ଆମେ ଟିକେ ବାସ କରିକି ବି ଘରେ ରହିପାରୁନେ, ବ୍ଲାଷ୍ଟିଂ ଏରକ ଯିଏ ହେଉଛି ସାର୍, ଆମ ଘର ଜିନିଷପତ୍ର ସବୁ ଭାଙ୍ଗିଗଲେ, ଯେଇଠି ଆମେ ଯାଇକି ଯାହାକୁ ଆପତ୍ତି କଲେ କେହି ଆମ ଆପତ୍ତିକି ଶୁଣିବା ନାରାଜ। ଆଉ ତାକି ଆମେ ଆଇନର ସୁରକ୍ଷିତ ନେଇଛୁ, ଆଇନ ତାର କ'ଣ କରିକି ଆମକୁ ଦେବ? ଅସୁବିଧା ହେଉଛି ପୁରା, ଦେଖୁଛନ୍ତି ଘର ଦ୍ୱାରକୁ ଦେଖୁନାହାନ୍ତି, ଘର ଦ୍ୱାର ଫାଟି ହେଉଛି, ସନ୍ଧ୍ୟାବେଳେ ବସି ହେଉନି, ଆଉ ତାପରେ ପଚା ଗନ୍ଧ ଆଗରେ ଆସିବ, ପଚା ଗନ୍ଧ ତାପରେ ଆସିବ ବାରୁଦ ଗନ୍ଧ, ସେଇଟା ସ୍ୱର ପନ୍ତେ ବି ଯାଉଛି ଲୋକମାନେ କହୁଛନ୍ତି। ଆଉ ଯଦି ଏମିତି ଜୋର ଗୋଟେ ଗୋଟେ ବ୍ଲାଷ୍ଟିଂ ହେବ, କଟି ଛୁଆ ଯଦି ଶୋଇଥିବ ସେ ଚମକି ପଡ଼ିକି ଉଠି ପଡ଼ିବ। ଆଉ ଏବେ ଯେଉଁ କରୁଛନ୍ତି ୱାଗନ ବ୍ଲାଷ୍ଟିଂ, ଆପଣ ଦେଖିବେ ପ୍ରତ୍ୟେକ ଘର ଫାଟିକି ତାର ଅବସ୍ଥା ନାହିଁ। ଏଇ ମାସେ ପୂର୍ବରୁ ଦୁଇଟା ଆମର ଇନ୍ଦିରାବାସ ପଡ଼ିଥିଲା, ସେ ଛାତ ବି ଫାଟିକି ହେଇଛି, କଲେକ୍ଟର ପାଖକୁ ଗଲେ, ତହସିଲଦାର ପାଖକୁ ଯାଇଛନ୍ତି, କିଛି ଆଜି ପର୍ଯ୍ୟନ୍ତ ତାର କିଛି ସମାଧାନ ନାହିଁ। ଆଉ ଏମିତି ଚାଲିଛି ସବୁ ଏଠି, ତାଙ୍କର ମାନେ ରାହାଦାନୀ ଚାଲିଛି ଆମର ତହସିଲଦାରଙ୍କ ସହଯୋଗରେ। ଆଉ ଦେଖନ୍ତୁ, ବାଗୁଡ଼ି ଯେଉଁ କ୍ୱେରି ଅଛନ୍ତି, ଏସପି କିଛି ଅଭିଯୋଗ ଆସିଥିଲେ ରିଗାର୍ଡିଂ ଇଲିଗାଲ କ୍ୱେରି, ଆକର୍ଡିଂଲି ତହସିଲ ଷ୍ଟାଫ ତହସିଲରେ ଗୋଟେ ସ୍କ୍ୱାଡ୍ ଅଛନ୍ତି, ସବ୍ ଡିଭିଜନ ସ୍କ୍ୱାଡ୍ ବି ଭିଜିଟ୍ କରିଲେ, ସେମାନେ ବି ଧରିଲେ ଆଣ୍ଡ ହ୍ୟୁଜ୍ ପେନାଲ୍ଟିଜ୍ ବି ଆମେ ପକାଇଛେ ଆଣ୍ଡ ବି ହାଭ୍ ସିଜ୍ ଭେହିକଲ୍ସ ଅଲ୍ସୋ ଅର୍ ସେ ଏରିଆରେ ଆମ CCTV ବି ଆମେ ଇନଷ୍ଟଲ ଆମେ କରିଥିଲେ। ସୋ ଅର୍ ଏନ୍ଫୋର୍ସମେଣ୍ଟ ଅଧିକ କରିବା ପାଇଁ ଆମ ଅଲ୍ ମେଜର୍ସ ଆମେ ଲେଉଛନ୍ତି। ଲୋକଙ୍କ ପାଇଁ ସରକାର କେବଳ ନାମକୁ, ବାସ୍ତବତା କଥାଠୁ ସମ୍ପୂର୍ଣ୍ଣ ଭିନ୍ନ।
राजस्व वृद्धि पाई पहाड़ को माफिया हाथ में टेकी देखते राज्य सरकार जहाद्वारा निरीह लोकों धन जीवन जा बारंबार अभियोग केवल घटना उपर नजर रखिचु कही बुझाई जिला प्रशासन बालेश्वर वीडियो जर्नालीस्ट ज्ञान रंजन दासों प्रकाश महांती और सोरू संजय महाली रिपोर्ट अर्गस न्यूज़।